यात्रीगण कृपया ध्यान दें। ତତ୍କାଳ ଟ୍ରେନ୍ ଟିକେଟ୍ ବୁକିଂ ପାଇଁ ଆସିଛି ନୂଆ ନିୟମ। ତତ୍କାଳ ଟିକେଟ୍ ବୁକିଂ ପାଇଁ ରେଳବାଇ ରିଜର୍ଭେସନ୍ କାଉଣ୍ଟରରେ ଯାତ୍ରୀମାନଙ୍କୁ ସେମାନଙ୍କ ମୋବାଇଲ ଫୋନ୍କୁ ଯାଇଥିବା ୱାନ୍ ଟାଇମ୍ ପାସୱାର୍ଡ଼ ବା ଓଟିପି ଦେଖାଇବାକୁ ପଡ଼ିବ। ଏଜେଣ୍ଟମାନଙ୍କ ଦ୍ୱାରା ତତ୍କାଳ ଟିକେଟ୍ ବୁକିଂ ବ୍ୟବସ୍ଥାର ଦୁରୁପଯୋଗ ରୋକିବା ପାଇଁ ଭାରତୀୟ ରେଳ ମନ୍ତ୍ରାଳୟ ପକ୍ଷରୁ ଏହି ଓଟିପି ବ୍ୟବସ୍ଥା ପ୍ରଚଳନ କରାଯାଇଛି। ଓଟିପି ବ୍ୟବସ୍ଥା ଯୋଗୁଁ ପ୍ରକୃତ ଯାତ୍ରୀମାନେ ତତ୍କାଳ ଟିକେଟ୍ ପାଇବା ସୁବିଧା ହେବ। ନଭେମ୍ବର 17 ତାରିଖରେ କିଛି ଟ୍ରେନ୍ ପାଇଁ ପରୀକ୍ଷାମୂଳକ ଭାବେ ଲାଗୁ କରାଯାଇଥିଲା ଓଟିପି ଭିତ୍ତିକ ତତ୍କାଳ ଟିକେଟ୍ ବ୍ୟବସ୍ଥା। ପରେ ଏହି ବ୍ୟବସ୍ଥା 52 ଟ୍ରେନ୍କୁ ସମ୍ପ୍ରସାରିତ ହୋଇଛି। ଆଉ କିଛି ଦିନ ମଧ୍ୟରେ ଏହି ବ୍ୟବସ୍ଥା ବାକି ଟ୍ରେନ୍ ପାଇଁ ମଧ୍ୟ ଲାଗୁ ହେବ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଆସନ୍ତୁ ଜାଣିବା ନୂଆ ଓଟିପି ବ୍ୟବସ୍ଥା କିପରି କାମ କରେ। ଯଦି ଆପଣ ଟ୍ରେନ୍ ଯାତ୍ରା ପାଇଁ ରିଜର୍ଭେସନ୍ କାଉଣ୍ଟରରେ ତତ୍କାଳ ଟିକେଟ୍ ବୁକିଂ କରିବେ, ତାହେଲେ ଫର୍ମରେ ଲିଖିତ ମୋବାଇଲ ନମ୍ବରକୁ ଏକ ଓଟିପି ଯିବ। ଏହି ଓଟିପି ଭେରିଫିକେସନ୍ ସଫଳ ହେଲେ ହିଁ ଟିକେଟ୍ କନଫର୍ମ ହେବ। यात्रीगण कृपया ध्यान दें। ଟ୍ରେନ୍ ଟିକେଟ୍ ଅନିୟମିତତା ହେଉଥିବା ନେଇ ବାରମ୍ବାର ଅଭିଯୋଗ ପରେ ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛି ରେଳ ମନ୍ତ୍ରାଳୟ। ଓଟିପି ଭିତ୍ତିକ ତତ୍କାଳ ଟିକେଟ୍ ବୁକିଂ ଏଭଳି ପଦକ୍ଷେପ ମଧ୍ୟରୁ ଗୋଟିଏ। ଚଳିତ ବର୍ଷ ଜୁଲାଇରୁ ଅନଲାଇନ୍ ତତ୍କାଳ ଟିକେଟ୍ ବୁକିଂ ପାଇଁ ଓଟିପି ଭିତ୍ତିକ ଆଧାର ଭେରିଫିକେସନ୍ ବ୍ୟବସ୍ଥା ମଧ୍ୟ ପ୍ରଚଳନ କରିଛି ରେଳ ମନ୍ତ୍ରାଳୟ। ଏହାଛଡ଼ା ଆଇଆର୍ସିଟିସି ୱେବସାଇଟ୍ ବା ଆପ୍ଲିକେସନ୍ ମାଧ୍ୟମରେ କେବଳ ଆଧାର ଅଥେଣ୍ଟିକେଟେଡ୍ ୟୁଜରମାନେ ହିଁ ବୁକିଂ ଓପନ୍ ହେବାର ପ୍ରଥମ 15 ମିନିଟ୍ରେ ରିଜର୍ଭଡ ଜେନେରାଲ ଟିକେଟ୍ ବୁକିଂ କରିପାରିବେ। ଏହି ବ୍ୟବସ୍ଥା ଅକ୍ଟୋବର 1ରୁ ଆରମ୍ଭ ହୋଇଛି। Bureau report, BS news today.